ଆଜି ଆମେ ଠେକୁଆ ଓ କଇଁଛଙ୍କ ଗପ ଶୁଣିବା। ଗୋଟିଏ ଠେକୁଆ ବଣ ବୁଦାରେ ଥାଏ। ଗୋଟିଏ କଇଁଛ ସେ ବୁଦା ପାଖରେ ଥିବା ପୋଖରୀରେ ଥାଏ। ଠେକୁଆ ଓ କଇଁଛ ସଙ୍ଗାତ ହେଲେ। ଠେକୁଆ କଇଁଛ ଦୁହେଁ ମିଶି ଖେଳିବା, ବୁଲିବା, ମଜା କରିବାକୁ ଆରମ୍ଭ କଲେ। ଦିନେ ଠେକୁଆ କହିଲା, ସଙ୍ଗାତ ଦୌଡ଼ା ଦୌଡ଼ି ଖେଳିବା କି? କଇଁଛ କହିଲା, ହଉ ସଙ୍ଗାତ, ଠିକ୍ ଅଛି, କାଲି ସକାଳୁ ପ୍ରତିଯୋଗିତା ଆରମ୍ଭ କରିବା। ଦୁହେଁ ରାଜି ହୋଇ ନିଜ ନିଜ ବାସସ୍ଥଳୀକୁ ଫେରିଲେ। ତହିଁ ଆର ଦିନ ଦୁହେଁ ପ୍ରତିଯୋଗିତା ସ୍ଥଳୀରେ ଭେଟ ହେଲେ। ଠେକୁଆ କହିଲା, ଆଗରେ ଯେଉଁ ତାଳ ଗଛଟି ଦେଖାଯାଉଛି ତାକୁ ଆଗ ଯିଏ ଛୁଇଁବ ସେ ଜିତିବ। କଇଁଛ ରାଜି ହେଲା। ତାପରେ ଗୋଟିଏ ସ୍ଥାନରୁ ଦୌଡ଼ ଆରମ୍ଭ ହେଲା। ଠେକୁଆ ଖୁବ୍ ଜୋରରେ ଦୌଡ଼ିବାକୁ ଆରମ୍ଭ କଲା। କିନ୍ତୁ କଇଁଛ ତ ଧୀରେ ଧୀରେ ଚାଲୁଥାଏ। ଠେକୁଆ କିଛି ଦୂର ଯାଇ ପଛକୁ ଚାହିଁ ଦେଖିଲା କଇଁଛ ଖୁବ୍ ପଛରେ ପଡ଼ିଛି। ସେତେବେଳେ ଠେକୁଆ ମନେ ମନେ ଚିନ୍ତା କଲା, କଇଁଛ ତ ବହୁତ ପଛରେ ଅଛି, ଆଉ ତାଳ ଗଛ ତ ଅଳ୍ପ ଦୂରରେ ଅଛି। ମୁଁ ଯାଉଛି ଟିକେ ବିଶ୍ରାମ ନେବି ଏବଂ ତାପରେ ଏକ ଦୌଡ଼ରେ ଗଛ ପାଖରେ ପହଞ୍ଚି ଯିବି। ଏହା ଭାବି ସେ ଗୋଟିଏ ଗଛ ତଳେ ବସିଲା। ବସୁ ବସୁ ତାକୁ ନିଦ ମାଡ଼ିଲା ଓ ସେ ଶୋଇପଡ଼ିଲା। କଇଁଛ କିନ୍ତୁ ଧୀରେ ଧୀରେ ଚାଲୁଥାଏ। କେତେବେଳ ପରେ ଠେକୁଆର ନିଦ ଭାଙ୍ଗିଲା। ସେତେବେଳକୁ କଇଁଛ ଗଛ ପାଖରେ ପହଞ୍ଚି ଗଲାଣି। ଠେକୁଆ ଧଡ଼ପଡ଼ ହୋଇ ଧାଇଁଲା। ଠେକୁଆ ଗଛ ପାଖରେ ପହଞ୍ଚିଲା ବେଳକୁ କଇଁଛ ଆଗରୁ ସେଠାରେ ବସିଛି। କଇଁଛ ଜିତିଲା ଓ ଠେକୁଆ ହାରିଲା। ଏଥିରୁ ଆମେ କ'ଣ ଶିଖିଲେ? ଅଳସୁଆ ସବୁବେଳେ ପଛୁଆ।